ଏବେ ଆମେ ବାହାରି ପଡ଼ିଛୁ ଟ୍ୟାକ୍ସିରେ ଯାଉଛୁ ଆଉ ଏବେ ବାଜିଛି 5ଟା। ତ ରାସ୍ତାରେ ଗଲାବେଳେ ଏମିତି ଭ୍ୟୁଜ୍ ସବୁ ଲୋକମାନେ ଏବେ ଟିକେ ନର୍ମାଲ୍ ଲାଇଫ୍ ଜିଉଛନ୍ତି, କୋଭିଡ଼ କେସେସ୍ କମ୍ ଅଛି ବୋଲି। ଆଉ ଆମମାନେ ଜଷ୍ଟ ବାହାରିଲୁ। ଏବେ ଆମର ଟ୍ରେନ୍ ଅଛି 5ଟା 45ରେ, ଏବେ ହେଇଛି 4:30 ପାଖାପାଖି ହେଇଛି। ତ ଏଇଟା ହେଉଛି ରାସ୍ତାରେ ଆମେ ଗଲାବେଳର ମୁଁ ଭ୍ୟୁ କିଛି ସେଟିଂ କରିଛି। ତ ଚାଲନ୍ତୁ ଦେଖିବା ଆମେ କେତେବେଳେ ଯାଇ ପହଞ୍ଚୁ ଷ୍ଟେସନରେ। I'm always trying to see through your flaws, 'cause I know that you got so much more. हाय गाइस। सो हम लोग हॉलीडेज़ में जा रहे हैं वेकेशन पे। सो जगह अभी नहीं बताएंगे, तो जगह थोड़ा सस्पेंस है, जाके वहाँ पर आपको रिवील कराएंगे जगह का। सो यू वांट टू से समथिंग? हाय, कैसे हो आप सब? अच्छे हो गए? हम लोग तो अच्छे हैं। देखो इतना गर्मी है इधर, एसी नहीं चल रहा है अभी। गाड़ी ट्रेन चलेगा तो एसी चलेगा। और हम लोग तो निकल पड़े हैं। कहाँ जा रहे हो? वो नहीं बोल सकते अभी, वो तो कब बताओगे? हाँ, इस वीडियो जब जाएगा उसके अंत तक पता चल जाएगा। ओके, ठीक है, चलो लेट अस हमारे सी। साथ चलो, देखते हैं हम कहाँ जा रहे ओके, हैं। ओके, सी यू बाय। लेटर, बाय। ତାପରଦିନ ସକାଳେ ଆସି ପହଞ୍ଚିଗଲୁ। ଏବେ ଟ୍ୟାକ୍ସିରେ ଯାଉଛୁ ହୋଟେଲ, ଆମେ ଯେଉଁ ହୋଟେଲରେ ରହିବୁ ସେଇ ହୋଟେଲ ଯାଉଛୁ। ଆଉ ଏଇଟା ହେଉଛି ହୋଟେଲର ଏଣ୍ଟ୍ରାନ୍ସରେ ଥିବା ଏଇ ୱାଟରଫଲଟା। ବହୁତ ହି ବ୍ୟୁଟିଫୁଲ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ଭଲ ଲାଗୁଥିଲା। ସକାଳ 7ଟା 8ଟା ବାଜିଥିଲା ସେତେବେଳକୁ, ତ ଲୁକ୍ସଟା ବହୁତ ଭଲ ଥିଲା ଏଠିକାର। ଚାଲନ୍ତୁ ଦେଖିବା ହୋଟେଲର ଲୁକ୍ସ କେମିତି ଆସୁଛି। ଇଏ ରହିଲା ହୋଟେଲର ଏଣ୍ଟ୍ରାନ୍ସ। ଆଉ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ଭଲ ଆଟମସ୍ଫିୟର ଥିଲା ସେଠି, ବହୁତ ଭଲ ଲାଗୁଥିଲା। ଆଉ ଏଇଟା ହୋଟେଲର ଭିତରୁ ଯିବା, ଯେଉଁ ମେନ୍ ଭିତରକୁ ଗଲେ ଏମିତି ଚେୟାର ଟେବୁଲ ଲାଇକ୍ ସୋଫା ବଗେରା ପଡ଼ିଛି। ଏଇଟା ହେଉଛି ହୋଟେଲର ସବୁ ରୁମ୍ସ ବଗେରା। ବହୁତ ସୁନ୍ଦର ହୋଟେଲ ଥିଲା, ବଢ଼ିଆ ଲୋକ ସବୁ ଥିଲେ ସେଠିକାର। ସେ ଷ୍ଟାଫ୍ ଗୁଡ଼ା ବହୁତ ହି ଭଲ, ବହୁତ ହେଲ୍ପଫୁଲ୍। ଆଉ ହସ୍ପିଟାଲିଟି ତ ବହୁତ ହି ଭଲ। ସୋ ଏଇ ହୋଟେଲକୁ ନିଶ୍ଚିନ୍ତ କେବେ ଯିବେ, ଚେକ୍ ଇନ୍ କରି ଆଉ ଚେକ୍ ଆଉଟ୍ କରିଲା ପରେ କହିବେ ଯେ କେତେ ଭଲ, ଆଉ ବହୁତ ବଢ଼ିଆ ଥିଲା। ସୋ ଚାଲେ, ଏମିତି ଚାଲିଛି। ଆଉ ଏବେ ଏଇଟା ବହୁତ ହି ଭଲ ଥିଲା, ଲୁକ୍ସ ମସ୍ତ ଥିଲା। ହୋଟେଲ ଏଣ୍ଟ୍ରାନ୍ସ ବେଳକୁ ଆଗକୁ ଗଲେ ଏମିତି ସବୁ ଏମାନେ ଚେୟାର ଟେବୁଲ ରଖିଛନ୍ତି। ତାର ଯେଉଁ ମେନ୍ ଆଟ୍ରାକ୍ସନ୍ ହେଉଛି ଲୁକ୍ସ। ଦେଖନ୍ତୁ ଲେକ୍, ହିଲ୍ସ ସବୁ ବହୁତ ହି ଭଲ ଲାଗୁଥିଲା। ବହୁତ ହି, ମୁଁ କହିପାରିବିନି, ଏତେ ମାନେ କହିପାରୁନି, ଏତେ ଲୁକ୍ସ ଭଲ ଥିଲା। ତ ଆପଣମାନେ ଥରେ ଯାଇକି ସେ ଜାଗା ଦେଖିଲେ ଭଲ ଲାଗିବ। ଆଚ୍ଛା, ଏବେ ମୁଁ ରିଭିଲ୍ କରିବା ପାଇଁ ଯାଉଛି ଯେ ଆମେ କେଉଁଠି ଯାଇଛୁ, କ'ଣ କେତେ ଦିନ ପାଇଁ, କ'ଣ କେମିତି। ଆମେ ଆକ୍ଚୁଆଲି ଏଠି ଉଦୟପୁର ଆସିଛୁ 3 ଦିନ 4 ଦିନ ପାଇଁ। ଉଦୟପୁରରେ ଟାଇମ୍ ସ୍ପେଣ୍ଡ କରି ଟିକେ ରିଲାକ୍ସ ହେଇକି ଆମେ ଯିବୁ ବୋଲି। ସୋ ଚାଲନ୍ତୁ ମୋ ସହିତ ଉଦୟପୁର ଦେଖନ୍ତୁ, ବୁଲନ୍ତୁ, ମୁଁ କେମିତି କ'ଣ ଏନ୍ଜୟ କରୁଛି, କ'ଣ କରୁଛି, ସବୁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସବୁ କହିବି। ଏ ବ୍ଲଗ୍ଟାକୁ ମୁଁ 3 ପାର୍ଟରେ କରିବି। ଇଏ ତ ଇଣ୍ଟ୍ରୋଡକ୍ସନ୍ ଥିଲା, 3 ପାର୍ଟ କରିବି। ଆଉ ଇଏ ହେଲା ରୁମ୍ର ଭ୍ୟୁ। ରୁମ୍ ଫାଇନାଲି ଆମକୁ ମିଳିଗଲା। ବହୁତ ହି ଟାଇମ୍ ନେଲେ ରୁମ୍ ଦେବା ବେଳକୁ, କାହିଁକିନା ଏବେ ଟୁରିଷ୍ଟ ଟାଇମ୍ଟା, ତ ସେଠି ବହୁତ ହି ସବୁ ଜାଗାରେ ଆମେ ଫିଲ୍ଅପ୍, ମାନେ ହାଉସଫୁଲ୍ ଯେଉଁ କହନ୍ତିନି ସେଇଭଳିଆ ହେଇଯାଇଥିଲା। ସୋଲ୍ଡ ଆଉଟ୍, ସାରା ରୁମ୍ ତକ ସୋଲ୍ଡ ଆଉଟ୍ ହେଇଯାଇଥିଲା। ସୋ ଆମେମାନେ ଯାହା ହଉ ଲକିଲି ଆମକୁ ମିଳିଯାଇଥିଲା। ତ ଆମେମାନେ ଯାଇକି ପହଞ୍ଚିଲା ପରେ ତପନ ଯାଉଛନ୍ତି ବୁଝିବା ପାଇଁ କେଉଁଠି କ'ଣ ବାହାରକୁ ଟିକେ ଯାଉଛନ୍ତି। ତ ଆମେମାନେ ଚାଲନ୍ତୁ ଦେଖିବା ରୁମ୍ଟା କେମିତି କ'ଣ ଅଛି, କ'ଣ ନାହିଁ। ଆଉ ତାପରେ
ଆଗକୁ ବଢ଼ିବା। I'm always trying to see through your flaws, 'cause I know that you got so much more to give. You made a real mess, but I miss you though, 'cause I can go to sleep when I'm alone again. Say you wanna fix our problems. How long should I be waiting? Feels like I've had too much of drama, but I'm not ready to give in. I don't wanna see us going on and off again. I'm always trying to see through your flaws, 'cause I know that you got so much more to give. ଏବେ ଆମେ ଲଞ୍ଚ କରିକି ବାହାରି ଗଲୁ। ଏବେ ହେଇଥିଲା ଏତେବେଳକୁ 2ଟା 3ଟା ପାଖାପାଖି ହେଇଥିଲା। ତ ଆମେ ମାନେ ଲଞ୍ଚ କରି ବାହାରିଲୁ। ଇଏ ହେଉଛି ଉଦୟପୁରର ଭ୍ୟୁ, ଦେଖନ୍ତୁ କେତେ ସୁନ୍ଦର। ଲେକ୍ ଗୁଡ଼ା ତାଙ୍କର ପୁରା ରୋଡ଼କୁ ଲାଗିକି ଯାଇଛି। ସୋ ବହୁତ ହି ବ୍ୟୁଟିଫୁଲ୍। ତ ନିଶ୍ଚୟ ଯିବେ, ଥରେ ଦେଖିବେ। ଉଦୟପୁରକୁ ଲେକ୍ ସିଟି କୁହାଯାଏ ଏଇଥିପାଇଁ ଯେ ଏତେ ସୁନ୍ଦର ଭ୍ୟୁ ଆପଣମାନେ ବିଲିଭ୍ ବି କରିପାରିବେନି। ସୋ ଆମେମାନେ ବୁଲିବା ଷ୍ଟାର୍ଟ ଜଷ୍ଟ କଲୁ ଏବେ। ତ ଏ ବୁଲାଟା କଣ୍ଟିନ୍ୟୁ ରହିବ ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ରେ ସେୟାର କରିବି କ'ଣ ବୁଲିଲୁ, କ'ଣ କେମିତି ବୁଲିଲୁ, ଫାର୍ଷ୍ଟ ଡେ ଉଦୟପୁର କେମିତି କ'ଣ ଗଲା। ତ ଆଜି ପାଇଁ ଏତିକି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଲାଇକ୍ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ବି କିଛି ମାନେ ମୋ ଦ୍ୱାରା କିଛି ହେଉଛି, କ'ଣଟା କରିବି ଆଗକୁ ନ୍ୟୁ କ'ଣ ନାହିଁ, ସେ ବିଷୟରେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ କ'ଣଟା କଲେ ଠିକ୍ ହେବ, କ'ଣ ନ କଲେ ଠିକ୍ ହେବ, ମୁଁ କ'ଣଟା ଭୁଲ କରୁଛି, କ'ଣଟା ଠିକ୍ କରୁଛି। ସୋ ମୁଁ ଜାଣିପାରିବି ଯେ କେମିତି କ'ଣ ଆଗକୁ ଆଉ କେମିତି ଭିଡ଼ିଓ ଦେବି। ଆଉ ଆପଣମାନଙ୍କୁ କେମିତିଆ ଭିଡ଼ିଓ ପସନ୍ଦ ହେଉଛି ଯେ କହିଲେ ମୁଁ କମେଣ୍ଟ କରିବା ଦ୍ୱାରା ମୁଁ ଜାଣିପାରିବି ସେଇଭଳି ଭିଡ଼ିଓ ବନେଇବି। ସୋ ତାହେଲେ ଆପଣମାନେ ଆଜିର ଏଇ ବ୍ଲଗ୍ରେ ଏତିକି। ଆଉ ଦେଖା ହେବି। Till then, bye bye.